ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକ ବିଶେଷ ସୁରକ୍ଷା ବଳୟ ମାଧ୍ୟମରେ ରଖାଯାଇଥାଏ, ଯାହାଦ୍ୱାରା ତାଙ୍କର ସୁରକ୍ଷା ସବୁବେଳେ ହୋଇପାରୁଥିବ। ଏମିତିରେ ବ୍ୟବସ୍ଥା ପିଏମ୍ ମୋଦିଙ୍କୁ ବି ଦିଆଯାଇଛି। ଏମିତିରେ ଆପଣ ବହୁତ ଥର ଦେଖିଥିବେ କି ପିଏମ୍ ମୋଦି କେଉଁ କାର୍ଯ୍ୟକ୍ରମକୁ କିମ୍ବା ଦେଶର ବାହାରକୁ ଯାଉଥିବେ, ତେବେ ତାଙ୍କ ଅଙ୍ଗରକ୍ଷୀ ଯାଇଥାନ୍ତି। ଅଙ୍ଗରକ୍ଷୀଙ୍କୁ ଦେଖିକରି ଆପଣ ବୁଝିପାରିଥିବେ କି ସେମାନେ ପିଏମ୍ ମୋଦିଙ୍କ ସୁରକ୍ଷା ପାଇଁ ଅଛନ୍ତି। କିନ୍ତୁ ତାଙ୍କ ପାଖରେ ଯେଉଁ ସୁଟକେସ୍ ଥାଏ ସେଥିରେ କ'ଣ ଥାଏ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହିସି ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ମୁଁ ଏକ ଜେନେରାଲ ନଲେଜ ବା ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏକ ଭିଡ଼ିଓ ନେଇକି ଆସିଛି। ନିହାତି ଭାବେ ଫ୍ରେଣ୍ଡ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ, ଆପଣମାନେ ଦେଖିଥିବେ ଯେତେବେଳେ ଆମର ଗଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ଯେତେବେଳେ ପାଳନ କରାଯାଉଛି ବା ଅନ୍ୟ କୌଣସି ବି ମୋଦି ସରକାର କୁଆଡ଼େ ବି ବାହାରି ଯାଉଛନ୍ତି, ତାଙ୍କ ପାଖରେ ତାଙ୍କର ବଡିଗାର୍ଡ ଥାନ୍ତି। କିନ୍ତୁ ଜଣେ ବଡିଗାର୍ଡଙ୍କ ହାତରେ ଗୋଟେ ବ୍ଲାକ୍ କଲର୍ର ସୁଟକେସ୍ ଥାଏ। ତ ଯଦି ଆପଣ ଦେଖିଦେବେ ଆପଣ ଭାବୁଥିବେ ନିଶ୍ଚିତ କି ସେଇ ସୁଟକେସ୍ରେ କ'ଣ ଥାଏ। ତ ଆଜିକା ଭିଡ଼ିଓରେ ମୁଁ ସେଇ ବିଷୟରେ କହିବି। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ପିଏମ୍ ମୋଦିଙ୍କ ସହ ଥିବା ବଡିଗାର୍ଡସ୍ଙ୍କ ପାଖରେ ଏକ ସୁଟକେସ୍ ସବୁବେଳେ ରହିଥାଏ ଓ ତାହା ପିଏମ୍ ମୋଦିଙ୍କ ଠାରୁ କିଛି ଦୂରତରେ ଥାଏ। ଏହି ସୁଟକେସ୍କୁ ନେଇ ବହୁତ ଲୋକ ବହୁତ କିଛି ଆଲୋଚନା କରୁଥାନ୍ତି, କିନ୍ତୁ ଲୋକେ କହିଥାନ୍ତି କି ପିଏମ୍ ମୋଦି ନିଜର ଦରକାରୀ କାଗଜପତ୍ର ରଖନ୍ତି ଓ କିଛି ଲୋକ କିଛି ଅଲଗା କଥା ମଧ୍ୟ କହିଥାନ୍ତି, କିନ୍ତୁ ତାଙ୍କୁ ଏହାର ପୁରା ସତ୍ୟତା ଜଣାନଥାଏ। ଆଜି ମୁଁ ଆପଣଙ୍କୁ ସେହି ସୁଟକେସ୍ ବିଷୟରେ କହିବାକୁ ଯାଉଛି। ପିଏମ୍ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ଏସ୍ଜିପି କମାଣ୍ଡୋଙ୍କ ଦ୍ୱାରା କରାଯାଇଥାଏ। ଏମିତିରେ ଏସ୍ଜିପି କମାଣ୍ଡୋ ଅଲଗା ଅଲଗା ଟେକ୍ନିକ୍ରେ ପିଏମ୍ ମୋଦିଙ୍କୁ ସୁରକ୍ଷା ଦେଇଥାନ୍ତି। ସୁରକ୍ଷାରେ କିଛି ବି ଭୁଲ ନ ହେଉ ସେ ସର୍ବଦା ସତର୍କ ରହିଥାନ୍ତି, ତାଙ୍କ ଧ୍ୟାନ ସର୍ବଦା ପିଏମ୍ ମୋଦିଙ୍କ ଉପରେ ରହିଥାଏ, କିନ୍ତୁ ଆଖପାଖରେ ହେଉଥିବା ଘଟଣାର ପୁରା ଧ୍ୟାନ ସେ ରଖିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ବି ଏସ୍ଜିପି କମାଣ୍ଡର ସୁରକ୍ଷା ଦେଇଥାନ୍ତି। ଏସ୍ଜିପି କମାଣ୍ଡୋଙ୍କ ପାଖରେ ଯେଉଁ ସୁଟକେସ୍ ଥାଏ ତାହା ପିଏମ୍ ମୋଦିଙ୍କ ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରାଯାଇଥାଏ। ଛୋଟ ଦେଖାଯାଉଥିବା ଏହି ସୁଟକେସ୍ରେ ପିଏମ୍ ମୋଦିଙ୍କ ଜୀବନ ଥାଏ, ଏହା ତାଙ୍କର ସୁରକ୍ଷା ପାଇଁ ବହୁତ ଜରୁରୀ ହୋଇଥାଏ, ଯାହାକି କେଉଁ ଦୁର୍ଘଟଣାରୁ ପିଏମ୍ ମୋଦିଙ୍କୁ ବଞ୍ଚାଇ ପାରିବେ। ଏତିକି ନୁହେଁ, ଏହି ସୁଟକେସ୍ରେ ଏସ୍ଜିପି କମାଣ୍ଡୋ ପାଖରେ ସବୁବେଳେ ରହିଥାଏ, ଯାହାର ବ୍ୟବହାର ସେ କେବଳ କରିପାରିବେ, ଏହାଦ୍ୱାରା ତାଙ୍କର କିଛି ବି କ୍ଷତି ହୋଇନଥାଏ। ସେମିତି ଦେଖିବାକୁ ତ ଏହା ଛୋଟ ଲାଗିପାରେ, କିନ୍ତୁ ଏହା ମଧ୍ୟରେ ଏକ ଖାସିୟତ ଅଛି ଯାହାକି ପିଏମ୍ ମୋଦିଙ୍କ ସୁରକ୍ଷା କରିଥାଏ। ଏଥିରେ ଏକ ଗନ୍ ଥାଏ ଯାହା କମାଣ୍ଡୋ ଚଳାଇ ପାରିବେ ଓ ସେଥିରେ ସେ ଶତ୍ରୁଙ୍କ ଉପରକୁ ଆକ୍ରମଣ ମଧ୍ୟ କରିପାରିବେ। ଏହା ଛଡ଼ା ଏହା ମଧ୍ୟରେ ଏପରି ଏକ ଜିନିଷ ରଖାଯାଇଥାଏ ଯାହା ବୁଲେଟ୍ ପ୍ରୁଫ୍ କହିପାରିବା, ଯାହାକି ପିଏମ୍ ମୋଦିଙ୍କ ଉପରେ କେଉଁ ଗୁଳି ଆକ୍ରମଣକୁ ବଞ୍ଚାଇ ପାରିବ, ଏହା ମଧ୍ୟରେ କୌଣସି ପ୍ରକାରର ଗୁଳି ଭେଦ କରିପାରିବ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମନରେ ଥିବା ଡାଉଟ୍ଟି କ୍ଲିୟର ହୋଇପାରିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ଦେଖ ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ନଲେଜ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।